ଯାଜପୁର ଜିଲ୍ଲାର ଟମକା ଅଞ୍ଚଳରୁ ଦୁଇଟି ବଣୁ ହାତୀ ଗତକାଲି ସନ୍ଧ୍ୟା ସମୟରେ ଅଚାନକ ଖସି ଆସିଥିଲେ। ତେବେ ଗତକାଲିଠାରୁ ବନ ବିଭାଗ କର୍ମଚାରୀମାନେ ରାତି ଅନିଦ୍ରା ହୋଇ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ବାଙ୍ଗରକୋଟାର ଏକ ଗଣ୍ଡା ପାଣି ନାଳ ନିକଟରେ ହାତୀର ପାଦଚିହ୍ନ ଦେଖିବାକୁ ମିଳିଥିଲା। ଆଜି ସକାଳୁ ବିଭିନ୍ନ ଜାଗାରେ ଖୋଜାଖୋଜି ଚାଲିଥିବା ସମୟରେ ହାତୀ ରାତାରାତି ବିଲ ଭିତରେ ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ହସନପୁରର ଜଣେ ଯୁବକକୁ ଆଜି ସକାଳୁ ହାତୀ ମାରିଦେଇଛି, ଯାହାଫଳରେ ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ତନଖି ଜାରି ରଖିଛନ୍ତି। ଖବର ପାଉଛୁ ଏବଂ ଆମେ ଜଗିଛୁ ମଧ୍ୟ, ଆମର ଟିମ୍ ସବୁଆଡ଼େ ତାକୁ ନଜର ରଖିଛନ୍ତି ଏବଂ ଗୋଟେ ଲୋକଙ୍କୁ ଇଞ୍ଜୋର କରିଛି ବୋଲି ଆମେ ରିପୋର୍ଟ କରୁଛୁ ଏବଂ ସେ ମେଡ଼ିକାଲରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତ ଆମର ମେଡ଼ିକାଲ କରିକି ଆସିନି, ମେଡ଼ିକାଲ କେତେଟା ହାତୀ ଅଛି? ଗୋଟିଏ ହାତୀ ହସନପୁର ହସନପୁରରେ ବର୍ତ୍ତମାନ ଅଛି, ନଚପୁର ଆଡ଼ୁ ଗତକାଲି ରାତିରେ ଆମେ ବି ତାକୁ ଟ୍ରାକ୍ କରିବୁ କିନ୍ତୁ ଲୋକ ଦୁଇଟା ଲୋକ ତ କହିବେ ଦୁଇଟା ତିନିଟା ପରବର୍ତ୍ତୀ ଆମ ନଜରରେ କିଛି ହାତୀ ଠେସଲାଣି କେଉଁଠି ଅଛି? ଆମ ବର୍ତ୍ତମାନ ହସନପୁର ପରବର୍ତ୍ତୀ ସ୍ଥାନୀୟ ପୁଲିସ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନଙ୍କର ଧନ ଜୀବନ ସୁରକ୍ଷା ପାଇଁ ଆମେ ଚେଷ୍ଟିତ ଅଛୁ। ଏତଦ୍ୱାରା ପୁନଶ୍ଚ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଅଜଥା 22/4/2023 ଭୋର ସମୟରେ ଗୋଟିଏ ପୁଷ୍ ମାରିଦେଉଛି। ଆଜ୍ଞା।